ସାଙ୍ଗମାନେ, ଏଇ ଝିଅଟି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା। ସେଇ ସମୟରେ ଏଇ ସିକ୍ୟୁରିଟି ଗାର୍ଡଟି ସୁନାର ଚେନ୍ କୁ ତଳେ ପକେଇକି ସେଇ ଝିଅଟିକୁ କହୁଛି, "ମ୍ୟାଡାମ, ଆପଣଙ୍କ ଚେନ୍ ତଳେ ପଡିଗଲା।" ତାପରେ ଏଇ ଝିଅଟି କହୁଛି, "ଆରେ ହଁ, ମୋରି ହିଁ ଚେନ୍ ପଡିଯାଇଛି।" ତାପରେ ଗାର୍ଡଟି ଇଶାରା କରିକି ଆଣ୍ଟିକୁ ମନା କରିଦଉଛି। ତାପରେ ଆଣ୍ଟି ସେଇ ଝିଅଟି ଫଟୋରେ ଭୁଲର ଚିହ୍ନ ମାରି ଦଉଛନ୍ତି। ତାପରେ ଏଇ ପୁଅଟି ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା। ସେଇ ସମୟରେ ଏଇ ଗାର୍ଡଟି ବହୁତ ସାରା ପଇସାକୁ ତଳେ ପକେଇକି କହୁଛି, "ସାର୍, ଆପଣଙ୍କର ପଇସା ତଳେ ପଡିଯାଇଛି।" ତାପରେ ପୁଅଟି ପଇସାକୁ ଉଠେଇକି କହୁଛି, "ଆରେ ହଁ, ଇଏ ତ ମୋରି ପଇସା।" ଆଉ ସେଇ ପଇସାକୁ ନେଇକି ଚାଲି ଯାଉଛି। ତାପରେ ଗାର୍ଡଟି ଇଶାରା କରିକି ନା କହିଦଉଛି ଆଉ ଆଣ୍ଟି ସେଇ ପୁଅଟି ଫଟୋରେ ମଧ୍ୟ ଭୁଲର ଚିହ୍ନକୁ ମାରି ଦଉଛନ୍ତି। ତାପରେ ଏଇ ଝିଅଟି ଇଣ୍ଟରଭ୍ୟୁ ଦେବାକୁ ଆସୁଛି ଆଉ ଏଇ ସିକ୍ୟୁରିଟି ଗାର୍ଡଟି ସୁନାର ଘଣ୍ଟାକୁ ତଳେ ପକେଇ ଦେଇକି କହୁଛି, "ମ୍ୟାଡାମ, ଆପଣଙ୍କର ସୁନାର ଘଣ୍ଟା ତଳେ ପଡିଯାଇଛି।" ଝିଅଟି ସେଇ ସୁନାର ଘଣ୍ଟାକୁ ଉଠେଇକି କହୁଛି, "ଭାଇ, ଇଏ ତ ମୋ ଘଣ୍ଟା ନୁହେଁ, ଇଏ ତମ ପାଖରେ ରଖ, ଯଦି କିଏ ଖୋଜିବ ତାକୁ ଦେଇଦବ।" ପୁଣି ଇଏ ବି ଚାଲି ଯାଉଛି। ସେଇ ସମୟରେ ଏଇ ଗାର୍ଡଟି ହଁ ର ଇଶାରା କରୁଛି ଆଉ ଆଣ୍ଟି ଏଇ ଝିଅଟି ଫଟୋରେ ଠିକ ର ଚିହ୍ନ ମାରି ଦଉଛନ୍ତି। ତାପରେ କଣ ହେଲା ତା ଜାଣିବା ପୂର୍ବରୁ ଟଙ୍କା ଠାରୁ ଅଧିକ ମାଙ୍କୁ ଭଲ ପାଉଥିଲେ ସେ ମାଙ୍କ ପାଇଁ ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାପରେ ତିନି ଜଣ ଇଣ୍ଟରଭ୍ୟୁ ପାଇଁ ରେଡି ଥିଲେ। ସାଙ୍ଗମାନେ, ଆସୁଥିବା ଏଇ ଆଣ୍ଟି ଏଇ